ଆଜି ଯେଉଁଟା ହେଇଛି ସେଥିରେ ମୋ ଏଗେନଷ୍ଟରେ ବି ହେଇଛି କି କୁଆଡ଼େ ମୁଁ ଗୁଣ୍ଡା ଲଗେଇଛି ଇଏ କରିଛି ସେ କରିଛି ତ ସେଇଟା କାଉଣ୍ଟର କରିକି ମୁଁ ଏଫଆଇଆର କରିଛି ଦ୍ୟାଟ୍ସ ଇଟ୍ ବନ୍ଧୁତା ଅଛି ଆପଣ ଭୁଲ ବୁଝୁଛନ୍ତି ଜାଣିବାକୁ ଚାହୁଁଛୁ ମ୍ୟାଡାମ ଦେଖନ୍ତୁ ଆମେ ଆପଣଙ୍କ ପ୍ରାଇଭେଟ ଲାଇଫରେ କୌଣସି ଇଣ୍ଟରଫେୟାର କରିବାକୁ ଚାହୁଁନାହୁଁ ଯେହେତୁ ଆପଣ ବର୍ତ୍ତମାନ ଓକେ ମ୍ୟାଡାମ ମ୍ୟାଡାମ ଆମେ ଆମେ ଅପେକ୍ଷା ଯେହେତୁ କରୁଛୁ ପ୍ଲିଜ ମ୍ୟାଡାମ ଆପଣ ବାହାରେ ସେ ଭିତରେ ରହିକି ଦେଇପାରିବେ ମଧ୍ୟ ପ୍ରତିକ୍ରିୟା ଆଜ୍ଞା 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 ଓକେ ସେଇଠି ଛିଡ଼ା ଚମନ ଭାଇ ସାଇଡ୍ ହୁଅ ଚମନ ଭାଇ ଓକେ ସେଇଠି ଛିଡ଼ା ମ୍ୟାଡାମ ଓକେ ୟୁ ଜଷ୍ଟ ମ୍ୟାଡାମ ଆକ୍ଚୁଆଲି କ'ଣ ହେଇଥିଲା ଯୋଉ ହଠାତ୍ ବାହାରିଲେ ଭଲ କାରଣ ଆପଣ ପିଲାଟା ଅଛି ଓକେ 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 ଲେଟ ଓକେ ଓକେ କୁହନ୍ତୁ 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 ମ୍ୟାଡାମ କୁହନ୍ତୁ ଆଜ୍ଞା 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 କୁହନ୍ତୁ ହଁ କୁହନ୍ତୁ ବ୍ଲକ ପାଟିରୁ ନେଲୁ ଦି ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନଶିପକୁ ଠିକ୍ କରିବା ପାଇଁ ମୁଁ ବହୁତ ଚାନ୍ସ ଦେଇଛି ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି ବଟ୍ ମୁଁ ବହୁତ ଚେଷ୍ଟା କଲି ମୁଁ ଆଡ଼ୁ ଚେଷ୍ଟା କଲେ ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାଯାଉଛି ସେଇଟା ଗୁଡ୍ ଫ୍ରେଣ୍ଡ ନୁହେଁ ସମ୍ପର୍କ ସଜାଡ଼ିବା ପାଇଁ ଆଉ ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ କେତେ ଦିନରୁ ଆପଣ ନେଲେଣି ଏବଂ କୋଉ କୋଉ ଫୋରମରେ ଆପଣ ଉଦ୍ୟମ କରିଛନ୍ତି ଯେ ସମ୍ପର୍କକୁ ତୁଟେଇବା ପାଇଁ କିମ୍ବା ସଠିକ ରାସ୍ତାରେ ସ୍ୱାମୀକୁ ଆଣିବା ପାଇଁ ବହୁତ ମାତ୍ରାରେ ମୁଁ ମଲ୍ଟିପଲ ଟାଇମ୍ସ ଚେଷ୍ଟା କରିଛି ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯୋଉଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି ତଥାପି ଯେହେତୁ ସେ ମୋର ବହୁତ ଛୋଟ ବଡ଼ର ସାଙ୍ଗ ଯେଉଁଟାକି ସେ କହିଛନ୍ତି ବି ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି ଭୁଲ ହୁଏ ସମସ୍ତଙ୍କ ଦ୍ୱାରା ମୁଁ ଏଇ ରିଲେସନଶିପକୁ ଆଉ ଥରେ ଚାନ୍ସ ଦେବାକୁ ରେଡି ଅଛି ଆଉ ମୋର ଛୋଟ ଛୁଆଟି ଅଛି ଛୋଟ ଛୁଆ ଅଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ ମ�ଗୋଟେ ଗୋଟେ ମ୲ଡ଼ାମ